ओडिशा मो परिवार पक्षरु आज गरीब गुरीबा समस्त को मागणारे आखि चिकित्सा कराउछि। बर्तमान देखि पार्थे ये बरमुंडार नोडाल हाईस्कल जोटी की चक्षु परीक्षार शिविर पड़ी आठी पखापाखी अंचल जो लोक मैंने अच्छा समस्त आखि टेस्ट कर आखि टेस्ट कलापर कह मोतिया बिंदु रही तो कह आखिरे आउ कौन असुविधा रही जो कि गोटे आखि को हूँ तो देखा जाऊनि कि दुई आखि को देखा तार परीक्षा कर किभली भाव में जल्दी तुरंत से चिकित्सा करापर से पदक्षेप निया एककालीन भाव में ये गोटे जगार ही टेस्ट कराँ आसतु प्रथम देखा केमती चली चक्षु परीक्षा शिविर ना रेजिस्ट्रेसन होना रेजिट्रेसन पर यह समस्त को एकाठी बसा होती बर्तमान छोट छुआ अच्छा वृद्धा लोक अच्छा समस्ते ये जो भाव देखी पड़ते एत सारा लोक समस्ते केवल आखि परीक्षापी आ समस्त जेहेतु गोटे अपेक्षा कराया पड़ी एत सारा लोक तेणुकरी टीफिन व्यवस्था कराई से खाई अपेक्षा करेंगे कि समय टोकन धरिक अपेक्षा करेंगे अपेक्षा कलापर तक सीरीयल जो आस सीरीयल हिसाब से जी तो ये बर्तमान देखी पड़ते मो ओडिशा मो परिवार कन्वेनर अरूप पट्टनायक सर अच्छा पचार सर यो आज ये चक्षु परीक्षा ये व्यवस्था अनेक सारा लोक अच्छा यार कौन मेन मोटोटा कौन ना ना मोटो किसी ना नुआ प्रोजेक्ट गोटे आम स्थिर करवा ओडिशा मो परिवार रे आज पर्यंत ओडिशा मो परिवार जो कार्यक्रम गुड़ा आपने देखी थे जीवन बिंदु आम मेन कार्यक्रम थिला कोविड बेले आम किसी गोटे शब पढ़ापढ़ी ये सब कलु शरणार्थी को भी कि मानते जो माइग्रेंट वर्कर्स भी साछ विरल रक्त आम जोगे दौ आम भिन्नक्षम लोक मान जो गोड़ भात मान ये सब लिम्स आर्टिफिशियल लिम्स जो प्रोस्थेटिक्स कहते से गुड़ा करुचु ये जो आई एटा आम देख लु रोटेरी कटक जो रोटेरी हॉस्पिटल अच्छी आई हॉस्पिटल यहाँ बहुत भल कम करमर कमटा है माने अन्य माने जो संस्था माने काम कर रोटेरी हो एनजीओ हूँ गवर्नमेंट हो तांकर जहाँ जहाँ स्कीम अच्छी भल कार्यक्रम होती आम जो माने निडी लोक पाखे पहुँचवा माने आम मझे गोटे ब्रिज भाव में कम कर सेतु भाव में आम देख लु सी भल कम कर रोटेरीटा से मैंने गोटे स्कीम अच्छी माने ए टू जेड नहीं कि आने भी आम कर जलखिया पत्र भी आम करूचु भल डाक्तर तक टेस्टिंग आम करूचु तापर ता दूर जो मान सर्जरी दरकार हम कैटरेक्ट हरिका कटक्रे हम ताकि नहींक जबार प्रबंध भी आमर से अपरेसनटा मागणा सेटा आमर फेरक आने आमर आरे भी रही मेडिसिन मैंने किसी जिनस सीमलेस जोटा कहती करार अच्छे आजिका दिन में आप देखिए भिड़ चली कि आम भावित देढ़श घंटे आसवे एना गोटे सुअ सुटी तुम नीड अच्छी ये जिते आसा बुढ़ी छोट पिला एम तो भिड़ाई आ ना नीड ना कहीं आस बसवे रबाटे निश्चय से गोटे दरकार कह रु पचारूँ कह रहा बोची यंग पिला गुड़ा स्कूल कलेज जा कहार कैटराक्टर अच्छी क्या देखा जाऊनि कला बिंदु देखा जासबू जिनस गुड़ाक आम जो डाक्तर अच्छे से मैंने तापर तादर जहाँ सर्जरी दरकार हम कौन हम से आम पर सब डिटेलिंग आम गोटे पूरा आईडी हो आज मत लगुच दुई अढ़ई लोक आम संभा मैक्सीम तापरि सर जो आज प्रथम तो समस्त टेस्ट आखि टेस्ट करापर जहाँ अपरेसन हम कि कौन हम ताप किसी डेट फिक्स कराब ना ना ये ही सब ये किसी हेनी तापर डेट फिक्स हम कारण से डेट फिक्स है समस्त डेटाबेस समस्त ना नंबर आम पाखे अच्छी डेट फिक्सटा कटक्रे हम से कटक जो रोटरी जो आई हॉस्पिटल से हेर जो तज्ञ डॉक्टर माने अच्छा किंतु से इंटीमेट करेंगे जो लॉजिस्टिक्स गुड़ा एम को आम फोन करवा किमें केमी जब कौन करवा आम व्यवस्था करवा आसला बेलू रोटरी व्यवस्था करेटी रहा खावा पीवा सब आम उपरे ऑपरेशनटा भी पूरा फ्री हम बहुत बहुत धन्यवाद सर जो भाव कि ये जो लोक आसी आई टेस्ट मानकर बर्तमान चक्षु परीक्षा कराऊ परीक्षा पर जदि कहार अधिक खराब रही जो मानक कहते कि मोतिया बिंदु हो कि आखिर पा गल से भाव में किसी अपरेसन दरकार पड़ा तो डेट फिक्स कराव ते आम सहित अच्छा समाजसेवी रुद्र सामंतराय किसी तो बुझे रुद्र ही कौन कह कि बर्तमान ये जो भाव में ये जो मानने मो परिवार पक्षर ये जो कार्यक्रम क्या आम अनेक टाइम
ଆମେ ଦେଖିଛୁ କି ଲୋକମାନେ କେଉଁଠି ଫସି ଯାଇଥିବେ ତାହେଲେ ସେମାନଙ୍କୁ ଉଦ୍ଧାର କରିବାରେ ସହଯୋଗ କରିବା କିମ୍ବା ଇଏ ଜାଗାରେ ସେମିତି ବର୍ତ୍ତମାନ ଏଇ ଯେଉଁ ଚକ୍ଷୁ ପରୀକ୍ଷା ପାଇଁ କେମିତି ଏ ଲୋକମାନଙ୍କ ପାଇଁ କ'ଣ କେମିତି ଖବର କେମିତି ପହଞ୍ଚାଇଲେ ଆଉ ଏତେ ସଂଖ୍ୟାରେ ଲୋକ କେମିତି ଆସିକି ଦେଖନ୍ତୁ ଆମର ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କଥା କହିଛନ୍ତି ଓଡ଼ିଶା ମୋ ପରିବାରର ସମସ୍ତେ ହେଉଛନ୍ତି ପରିବାରର ସଦସ୍ୟ ତ ଆମେ ଯେତେବେଳେ ଅରୁପ ସାର୍ ଆଇ କ୍ୟାମ୍ପର ଇଏ ପ୍ଲାନିଂ କଲେ ଅରୁପ ସାର୍ଙ୍କ ଡାଇରେକ୍ସନରେ ଆମେ କଲୁ ଫାର୍ଷ୍ଟ କ'ଣ କଲୁ ଆମେ ରେଣ୍ଟେଲ କଲୋନିର ପ୍ରତି ବସ୍ତି ଏବଂ କଲୋନୀ ସାରା ଆମେ ଯାଇକି ଲୋକମାନଙ୍କୁ ପ୍ରଥମ ଗୋଟେ ଲିଫ୍ଲେଟ୍ ଡିଷ୍ଟ୍ରିବ୍ୟୁସନ୍ କଲୁ ଯେ ଏଇଦିନ ଆଇ କ୍ୟାମ୍ପ ହେଉଛି କେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ଆମର ଯେଉଁ ଓଡ଼ିଶା ମୋ ପରିବାର ପିଲାମାନେ ହିଁ ସେମାନେ ହିଁ ଯାଇକିନା ଯେଉଁ ଆମର ଏଜେଡ଼୍ ଲୋକମାନେ ଅଛନ୍ତି ତାଙ୍କ ଆଖି ଦେଖିକି କହିଦେଲେ ଯେ ଆପଣଙ୍କର ମେବି ମୋଟିଆ ବିନ୍ଦୁର ପ୍ରୋବ୍ଲେମ୍ ହୋଇପାରେ ଆପଣ ଆସନ୍ତୁ ତ କରିକିନା ଆମେ ଲିଫ୍ଲେଟ୍ ଡିଷ୍ଟ୍ରିବ୍ୟୁସନ୍ କଲୁ ଆଇଡେଣ୍ଟିଫାଇ କଲୁ ତାଙ୍କର ନାଁ ନମ୍ବର ଆଣିଲୁ ଆଣିକିନା ତାପରେ ଗତକାଲି ଆମେ ତାଙ୍କୁ ଫେରେ କଲ୍ କଲୁ ଯେ ରିମାଇଣ୍ଡର କଲୁ ଯେ ଆଜି କ୍ୟାମ୍ପ ଅଛି ଆଜି ସକାଳେ ବି କଲ୍ କଲୁ ତ ଲୋକମାନେ ସ୍ୱଇଚ୍ଛାରେ ସେମାନେ ଆସିକି ଏଇଠି ପହଞ୍ଚିଛନ୍ତି ତ ବହୁତ ଭଲ ଭାବରେ ଆପଣ ଯାଉ ଠାକୁରଙ୍କ ଦେହରୁ ବହୁତ ଭଲ ଭାବରେ କାମଟା ଚାଲିଛି ଆଶା କରୁଛି ୟା ପରେ ବି ଯେଉଁ ଆମ ଷ୍ଟେପ୍ସ ଗୁଡ଼ା ଅଛି ଆମେ ବହୁତ ଅର୍ଗାନାଇଜ୍ ୱେରେ କରିକି ସକ୍ସେସଫୁଲି ଲୋକମାନଙ୍କର ଟୋଟାଲ୍ ଏ ଟୁ ଜେଡ୍ ସବୁ କାମଟା ଆମେ ଆଖିର ଆମେ କରାଇପାରିବୁ ବୋଲି ବର୍ତ୍ତମାନ ଏଇଟା କେବଳ ବରମୁଣ୍ଡାର ଏଇ ଯେଉଁ ନୋଡ଼ାଲ୍ ସ୍କୁଲରେ କରୁଛନ୍ତି ବରମୁଣ୍ଡା ଏଇ ଯେଉଁ ଅଞ୍ଚଳର ଲୋକମାନଙ୍କ ପାଇଁ ଆ ପରେ ପୁଣି ଆଉ କେଉଁ ଏରିଆକୁ ଯିବେ ଅରୁପ ସାର୍ ଯେମିତି କହିଲେ ଆଗେ ଆମର ରିଭ୍ୟୁ ହେବ ଯେ ଆମର ପ୍ଲସ୍ କ'ଣ ମାଇନସ୍ କ'ଣ ତ ପ୍ଲସ୍ ମାଇନସ୍ ଦେଖିଦେଇକି ସେଇ ଅନୁସାରେ ଆମେ ତାକୁ ଆଗାମୀ ଦିନରେ ସାରା ଓଡ଼ିଶା ସାରା କରିବାର ପ୍ଲାନିଂଟା ଅଛି ବହୁତ ବହୁତ ଧନ୍ୟବାଦ ତେବେ କିଛି ଲୋକଙ୍କୁ ମଧ୍ୟ ପଚାରି ବୁଝିବା କ'ଣ ଅସୁବିଧା ଅଛି ଆଉ ସେମାନେ କ'ଣ ପାଇଁ ଆସୁଛନ୍ତି ଆଚ୍ଛା ମୁଁ ସାର୍ ଆପଣ କେଉଁଠୁ ଆସୁଛନ୍ତି ଆପଣ କେଉଁଠୁ ଆସୁଛନ୍ତି କ'ଣ ହେଇଛି ଆପଣଙ୍କର ଆଖି ଭଲ ଦେଖାଯାଉନି ପେପର ପେପର ଟିକେ ବଢ଼ୁଛି ଛୋଟ ଅକ୍ଷର ଗୁଡ଼ା ଜମା ଦେଖିବ କେତେବେଳେ କେତେବେଳେ କେତେବେଳୁ ଆସିଲେଣି ଆପଣ କେତେବେଳୁ ଆସିଲେଣି ପ୍ରାୟ ଆସିଲେଣି ସାଢ଼େ ଦଶଟା ଦେଖିପାରୁଥିବେ ଇଏ ସିରିଏଲ୍ ନମ୍ବର ଦିଆହେଇଛି 72 ନମ୍ବର ମୋ ସାଙ୍ଗର ଅଛି ତ ସେଭଳି ଭାବରେ ଏଥିରୁ ଗୋଟେ ଅନୁମାନ କରାହେଉଛି ଯେଉଁଭଳି ଭାବରେ କି ରୁଦ୍ରବାବୁ କହୁଥିଲେ କି 250 ମାନେ ଯେଉଁ ଆଶା କରାହେଇଥିଲା ଯେତିକି ଲୋକ ଥିବେ ତାଠୁ ନିହାତି ଭାବରେ ଅଧିକ ସାରା ଲୋକ ହେଉଛନ୍ତି ଆଉ କିଛି ଲୋକଙ୍କୁ ପଚାରିବା ମାଉସୀ ଆପଣଙ୍କର କ'ଣ ଅସୁବିଧା ହେଇଛି ଆଖିଡ଼ି ଦେଖାଯାଉନି ଜାଲଜଲା ଦେଖାଯାଉଛି ଛୋଟ ଅକ୍ଷର ଦେଖାଯାଉନି ଏମିତି ଆସିଛୁ ଆମକୁ ତ ସେଇ ଛୋଟ ଅକ୍ଷର ଦେଖାଯାଉନି ଆଉ ଆଖିରୁ ପାଣି ଗଳୁଛି ଆଉ ଫାଳିକି ଆଣି ମୁଣ୍ଡ ବିନ୍ଧା ହେଉଛି ଆଉ ଛୋଟ ଅକ୍ଷର ପଡ଼ିବାରୁ ଆଚ୍ଛା ଆଗରୁ ଆପଣମାନେ କେଉଁଠି କ'ଣ କିଛି ଟେଷ୍ଟ ଏଇଟା କରିଥିଲେ ନା ଏଇ ଯେଉଁ କ୍ୟାମ୍ପଟା ହେଉଛି ଏ କ୍ୟାମ୍ପକୁ ଦେଖିଲେ କେମିତି ଲାଗୁଛି ଭଲ ଲାଗୁଛି ଯେଉଁମାନେ ମଧ୍ୟସ୍ଥଳୀ ଲୋକ ଗରିବ ଲୋକ ତାଙ୍କୁ ସାହାଯ୍ୟ କରୁଛନ୍ତି ଭଲ ଲାଗୁଛି ମାନେ ଆପଣ ମେଡ଼ିକାଲ ଟିକେ ଯିବାକୁ ଆପଣଙ୍କର ସୁବିଧା ହେଉନଥିବ କିନ୍ତୁ ଆପଣ ଘର ପାଖରେ ମେଡ଼ିକାଲ ଆଉ ମାନେ ଘର ପାଖରେ ହିଁ ସବୁ ଚିକିତ୍ସା କରାଉଛି ହଁ ଭଲ ଲାଗୁଛି ଘର ପାଖରେ ଆସିବା ପାଇଁ କି ଆମେ ବି ଯାଇ ଟାଇମ୍ ଦେଇପାରୁନୁ କି ଯାଇପାରୁନୁ ମେଡ଼ିକାଲ ଭଲ ଲାଗୁଛି ଟିକେ ଯେଉଁ ଟେଷ୍ଟ ହେଉଛି ସେ ଟିକେ ଆମେ ଦେଖିବାକୁ ବି ଚାହିଁବୁ କି ଯେଉଁ ମେଡ଼ିକାଲର ଯେଉଁ ଅଫିସର ମାନେ ଆସୁଛନ୍ତି ସେମାନେ ଯେଉଁଭଳି ଭାବରେ ଟେଷ୍ଟ କରୁଛନ୍ତି ଟିକେ ସେମାନେ ସେ ଜିନିଷ ବି ଦେଖିବାକୁ ଚାହିଁବୁ ତାପରେ ଯେଉଁ ଟେଷ୍ଟିଂ କରାଯାଉଛି ଲୋକମାନଙ୍କର ଖାସ୍ ମେଜର୍ ପ୍ରୋବ୍ଲେମ୍ କ'ଣ କ'ଣ ବାହାରୁଛି ଏଠି ମେଜର୍ ପ୍ରୋବ୍ଲେମ୍ କହିଲେ ଆଇ ଚେକଅପ୍ କରାଯାଉଛି କାଟ୍ରାକ୍ଟ ମେନ୍ଲି କାଟ୍ରାକ୍ଟ ସ୍କ୍ରିନିଂ କରାଯାଉଛି ଆଣ୍ଡ ଯେଉଁଗୁଡ଼ା ଏଜ୍ ଗ୍ରୁପ୍ରେ ମୋତିଆ ବିନ୍ଦୁ ନାହିଁ କିନ୍ତୁ ସେମାନଙ୍କର ନିୟର୍ ପ୍ରୋବ୍ଲେମ୍ ବେଶୀ ରହୁଛି ଚଷମା ବି ବହୁତ ପରୀକ୍ଷା କରାଯାଉଛି ଚଷମା ବି ସେମାନଙ୍କୁ ଆଡ଼ଭାଇସ୍ କରାଯାଉଛି ସେମାନେ ଚଷମା କଲେ ପାଖଟାରୁ ରକ୍ଷା ପାଇବେ ପାଖଟା ପରିଷ୍କାର ଦେଖାଯିବ ସେମାନେ କ୍ଲିଅରିଟି ଦେଖିପାରିବେ ଏଜ୍ ଗ୍ରୁପ୍ରେ ଯେଉଁଟା 40 ହେଇଗଲେ ପାଖ ତ ପାଖ ଦେଖାଯାଏନି ସେମାନଙ୍କୁ ପାଖ ପାଇଁ ଚଷମା ପିନ୍ଧିବାକୁ ପଡ଼େ ସେମାନେ ସମୟ ଅଭାବରୁ ଏବଂ ବିଜି ବ୍ୟସ୍ତ ବହୁଳ ସମୟ ଭିତରେ ଚଷମା ପରୀକ୍ଷା କରିପାରନ୍ତିନି ଯେହେତୁ ଗୋଟେ କ୍ୟାମ୍ପ ଅର୍ଗାନାଇଜେସନ୍ ଏଠି କରିଛନ୍ତି ଆମ ଓଡ଼ିଶା ସଂଘ ସେମାନଙ୍କ ଲୋକ ଲୋକାଲ ଲୋକଙ୍କୁ ବହୁତ ସାହାଯ୍ୟ ମିଳୁଛି ଚଷମା ପରୀକ୍ଷା ମାଗଣାରେ କରିକି ଯାଉଛନ୍ତି ଆଉ ପାଖାପାଖି 100 ଲୋକ ଏଠି କରିସାରିଲେଣି ଆହୁରି ବହୁତ ଲୋକ ଆସୁଛନ୍ତି ଲାଇନ୍ରେ ଅଛନ୍ତି ଚାଲିଛି କିଛି ସମୟ ସରିଲା ପର୍ଯ୍ୟନ୍ତ ଚାଲିବ ଆଉ
ସାର୍ ଆଉ ଗୋଟେ କଥା, ଯେଉଁ ମାନେ ଆପଣ ଯେଉଁ ଟେଷ୍ଟ କରିବା ଭିତରେ ଯାହା ଦେଖୁଥିଲୁ କି ସେଠି ବି ଗୋଟେ ବଡ଼ ଅକ୍ଷର ଅଛି, ଏଠି ପେପରରେ ବି ଆଉ ଗୋଟେ ଅକ୍ଷର ଦେଖାଉଛନ୍ତି, ଏଇ ଯେଉଁ ଦୁଇଟା ଭିତରେ କ'ଣ କର? ସାଧାରଣତଃ ମାନବମାନଙ୍କର ଦୁଇ ପ୍ରକାର ଭିଜନ ଥାଏ, ଗୋଟେ ହେଲା ଡିଷ୍ଟାନ୍ସ ଭିଜନ ଆଉ ଗୋଟେ ନିୟର ଭିଜନ। ନିୟର ଭିଜନ ଗ୍ରୁପ ହେଉଛି 40 ବର୍ଷରୁ ତଳକୁ ରହିଲେ ସେମାନଙ୍କର ପାଖ ପାଇଁ କିଛି ସମସ୍ୟା ନଥାଏ, କିନ୍ତୁ ଯଦି ତାଙ୍କର ଦୂରଟା ସମସ୍ୟା ରହୁଛି, ଚଷମା ଲାଗୁଛି, ଦୂରଟା ଆଗ କରେକ୍ସନ କରାଯାଉଛି, ଯେଉଁମାନଙ୍କର ଦୂରଟା ଠିକ୍ ଅଛି ନା ନାହିଁ, ଯେଉଁମାନଙ୍କର ନାହିଁ ସେମାନଙ୍କୁ ପାୱାର ଚଷମା ଦେଇକି ଠିକ୍ କରାଯାଉଛି, କିମ୍ବା ଯଦି ତାଙ୍କର ଇଣ୍ଟରନାଲ ଯଦି ମୋତିଆ ବିନ୍ଦୁ ଅଛି କି କିଛି ଅଲଗା ଅଛି, କିଛି ଅସୁବିଧା ଅଛି, ତେଣୁ ସେମାନଙ୍କୁ ହସ୍ପିଟାଲରେ ରେଫର କରାଯାଉଛି, ମୋତିଆ ବିନ୍ଦୁ କେସ୍ ମାନଙ୍କୁ ଅପରେସନ ପାଇଁ ବି ନିଆଯିବ। ଯେଉଁମାନଙ୍କର 40 ହୋଇଗଲା ସେମାନଙ୍କୁ ମୁଖ୍ୟତଃ ପାଖ ଦିଶେନି, ସେମାନଙ୍କୁ ପାଖଟା ଦେଖାଯାଏ, କରେକ୍ସନ କରିକି ପାୱାର ଚଷମା ଦିଆଯାଏ। ତାହେଲେ ବର୍ତ୍ତମାନ ଯେଉଁ ଦିଆହେଉଛି, ପ୍ରେସ୍କ୍ରାଇବ୍ କରାହେଉଛି କିଛି ଜଣଙ୍କୁ କି ଆପଣମାନେ ଚଷମା ୟୁଜ୍ କରନ୍ତୁ, ସେମାନେ କ'ଣ ତାଙ୍କୁ ଲେଖିକି ଦେଲେ ସେହି ନମ୍ବର ହିସାବରେ ସେମାନେ ଚଷମା? ହଁ ହଁ, ସେମାନଙ୍କୁ ପର୍ଟିକୁଲାରଲି କାହାର କେଉଁ ପାୱାର ଏଜ୍ ଗ୍ରୁପ୍ ହିସାବରେ କାହାର କେତେ ପାୱାର ଲାଗୁଛି ଟେଷ୍ଟିଂ କରାଯାଇକରି ସମସ୍ତଙ୍କୁ ପାୱାର ଦିଆଯାଉଛି ଲେଖା ହେଇକରି, ସେମାନେ ନିଜ ରିକ୍ସରେ କେଉଁଠି ନିଜ ଏକ୍ସପେଣ୍ଡିଚର କରିକିରି ସେମାନେ ଚଷମା ବନେଇକିରି ପିନ୍ଧିବେ ଏବଂ କମ୍ଫର୍ଟେବୁଲ ବି ଦେଖିପାରିବେ ପାଖରେ। ଆଚ୍ଛା ମାଉସୀ, ଡକ୍ଟରଙ୍କୁ ଦେଖେଇଲେ? ଡକ୍ଟର ହଁ ଏଠି ତ ଦେଖିଛନ୍ତି, ମୋତେ ମୁଁ କହିଲି ଆଖି କ'ଣ ହେଉଛି, ଆଖି ଦେଖେଇଲେ ଆପଣ? ହଁ କହିଲେ ଡକ୍ଟର, କିଛି କହିନାହାନ୍ତି ମୋତେ। ଆଖି ଟେଷ୍ଟ କଲେ? ହଁ। ଆଖିରେ କ'ଣ କ'ଣ ଟେଷ୍ଟ କଲ? ମୁଁ ଆଉ କ'ଣ ଅନେଇଛି, କ'ଣ କାଚ ଲଗେଇକି ତମକୁ ଦେଖିଲ, ଚଷମା ଲଗେଇଲ? ଚଷମା ଲଗେଇନି, ଆଉ ଖାଲି ହେଇ ଯେ କ'ଣ ସମାରିକି ଦେଖିଲେ? ହଁ। କ'ଣ କହିଲେ, ମୋତିଆ ବିନ୍ଦୁ ହେଇଛି କ'ଣ ବୋଲି କିଛି? ନାଇଁ କିଛି କହିନାହାନ୍ତି। ନାଇଁ ଟେଷ୍ଟ ଆଖି ମାନେ ତମେ ଦେଖିଲା ବେଳକୁ ତମକୁ କ'ଣ ଦେଖାଯାଉଛି, ଲେଖାରେ ଦେଖାଯାଉଛି? ହଁ ଟିକେ କେମିତି ଦେଖାଯାଉଛି, ତ ଏଇ ଆଖିଟା ଏଇ ଆଖିଟାରେ କେମିତି ଏତା ଦେଖାଯାଉଥିଲା ଯେ, କିନ୍ତୁ ଭଳି ଗେଞ୍ଜି ଗେଞ୍ଜି ହେଇକି ଯେତେବେଳେ ଚେଷ୍ଟ କଲି ଗେଞ୍ଜି ଗେଞ୍ଜି ହେଇକି, ଆଉ ସବୁ ପାଣି ହେଲେ କ'ଣ କ'ଣ ଦେଲେ ଯେ ତଣ୍ଟିଆଳି ଗଦା ହେଇ। ତମକୁ ଗୋଟେ ଏଇଟା କ'ଣ ଦେଇଛନ୍ତି ଲେଖା? ଆଉ କିଛି ପ୍ରେସ୍କ୍ରିପ୍ସନ୍ ଏଗା ଦେଲେ ତମକୁ? ନାଇଁ ଦେଇନା। ନାଇଁ। ଆଚ୍ଛା ଆଖି ଟେଷ୍ଟ କଲ? ହଁ ଦେଖିଲି। କେଉଁଠୁ ଆସିଛନ୍ତି? ଏଇ ବେହେରା ବସ୍ତି, ଏଇ ରେଣ୍ଟାଲ ଡେଇଁଲେ ସେ ପାଖେ ବେହେରା ବସ୍ତି। ଆଖିକି କ'ଣ ଦୁଶୁନଥିଲା? ନା, ଗୋଟେ ଆଖିକି ଦୁଶୁଥିଲା, ଏଇ ଆଖିକି ଦୁଶୁଛି ଟିକେ ଟିକେ, ଆଉ ଏଇ ଆଖିଟା କିଛି ଦୁଶୁନି। କ'ଣ କହିଲେ ଡକ୍ଟରଙ୍କୁ ଦେଖେଇଲେ? କ'ଣ କହିଲେ? କହିଲେ ବୋଲି କ'ଣ କଟକ ମେଡ଼ିକାଲକୁ ଗଲେ ଅପରେସନ କରିବେ ବୋଲି। କ'ଣ ମୋତିଆ ବିନ୍ଦୁ ହେଇଛି କହିଲେ ନା ଆଉ କ'ଣ? କାହିଁ କହିଲେନି ମୋତେ, କ'ଣ କହିଲେ ମୋତେ ତ କିଛି କହିଲେନି, ମୁଁ ପଚାରିନି ଆଉ। ଖାଲି ଏତିକି କହିଲେ କି ତମ ଆଖି ଖରାପ ହେଇଛି, ତମେ କଟକ ଯିବ ଦେଖା କରିବ? ଆଉ କ'ଣ କେତେ ପଇସା ନେଲେ? ନାଇଁ କିଛି ନେଲେନି, କହିଲନି ସାର୍ ତମ ପଇସା ନିଅ? ମୁଁ ତ ଆଣିନି, ଆଉ ମୋର କିଏ ଅଛି ଯେ ମୁଁ କେଉଁଠୁ ଆଣିବି? କେତେ ଦିନ ଭିତରେ ଯିବ ବୋଲି କହିଲେ? କେତେ ଦିନ ସେମିତି କିଛି କହିଲେ? କେତେ ମାସ? ଫୋନ କରିକି ଜଣେଇବେ? କେତେ ଦିନ କହିବେ? ଫୋନ କରିକି ଜଣେଇବେ, ଆପଣଙ୍କ ନମ୍ବର ନେଇଛି। ଆଚ୍ଛା ହଁ, ଏବେ ଡକ୍ଟରଙ୍କୁ ଦେଖେଇଲେ ଖୁସି ଲାଗୁଛି ତ? ହଁ। କ'ଣ ଡକ୍ଟରଙ୍କ ପାଖକୁ ଦେଖେଇଲା ପରେ ଡକ୍ଟର କ'ଣ କହିଲେ? ସିଏ କିଛି କହିଲେ, ଖାଲି କହିଲେ କି ବାହାରେ ବସିଥାନ୍ତୁ, ଆଉ କହିବୁ ତାଙ୍କୁ ଲେଖି ଫୋନ ନମ୍ବର ଦେଇକି ମୁଁ ଆସିଛି ହେରି, କହିଲେ ଯେତେବେଳେ ଫୋନ କରିବେ ସେତେବେଳେ ଆମେ ଆସିବୁ। କ'ଣ ମାଆଙ୍କର କ'ଣ ଅପରେସନ ହେଲା? କ'ଣ ଅପରେସନ ହବ ସେ ଲାଗି ଷ୍ଟିକର ମାରିଛନ୍ତି। ଆଚ୍ଛା ହଉ, ତ ଯେଉଁଭଳି ଭାବରେ କି ଯେଉଁ କିଛି ଲୋକଙ୍କର ଯେଉଁ ଅପରେସନ୍ ହେବ, ଆଉ କିଛି ଲୋକଙ୍କୁ ଚଷମା ବ୍ୟବହାର କରିବାକୁ ପଡ଼ିବ, କାରଣ ଯେଉଁମାନଙ୍କର ବୟସଗତ ଦୃଷ୍ଟିହୀନ ରହୁଛି ସେମାନଙ୍କୁ ପାଇଁ ଚଷମା ବ୍ୟବହାର କରିବାକୁ ଡକ୍ଟର ପ୍ରେସ୍କ୍ରାଇବ୍ କରୁଛନ୍ତି। ଆଉ ଯେଉଁ କିଛି ଲୋକ ରହୁଛନ୍ତି ଯେଉଁମାନଙ୍କର ଆଖିରେ ପ୍ରୋବ୍ଲେମ୍ ରହିଛି କି ଆଖିରୁ ପାଣି ଗଳୁଛି, ଆଖିରୁ ମୋତିଆ ବିନ୍ଦୁ ରହିଛି, ତାହେଲେ ସେମାନଙ୍କୁ ଅପରେସନ୍ ହେବ, ତାହାର ଗୋଟେ ମଧ୍ୟ ତାରିଖ ସେମାନେ ବାହାର କରିକି ଆଉ ସେମାନଙ୍କୁ ଗୋଟିଏ ଡେଟ୍ରେ ପୁଣି ଏଇ ସବୁ ଲୋକମାନଙ୍କୁ କଟକ ନିଆଯିବ, କଟକ ହସ୍ପିଟାଲରେ ସେମାନଙ୍କର ଚିକିତ୍ସା କରାଯିବ ଆଖିର। ତେବେ ରାଜ୍ୟ ସରକାରଙ୍କର ପକ୍ଷରୁ ଏ ଯେଉଁ ପଦକ୍ଷେପ, ଓଡ଼ିଶା ମୋ ପରିବାର ପକ୍ଷରୁ ମଧ୍ୟ ଏ ଯେଉଁ ଲୋକଙ୍କ ପାଖରେ ପହଞ୍ଚିକି ଆଉ ଲୋକଙ୍କର କଷ୍ଟକୁ ଯେଉଁ ଦୂର କରିବା ପାଇଁ ଯେଉଁ ପ୍ରୟାସ, ନିହାତି ଭାବରେ ସତରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ଅଜୟ କୁମାର, ଓଡ଼ିଶା ଭାସ୍କର। ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ ଟେଷ୍ଟ କା ନୟା ପହଚାନ।